ଚନ୍ଦ୍ରାବତୀ ଦଳ ଆପଣ କୋଉଠୁ ଆସୁଥିଲେ, ଆପଣ କ'ଣ ହେଇଥିଲା, କେମିତି କ'ଣ ଟିକେ ହେଲା? ଭଦ୍ରକରୁ ଆସୁଥିଲେ, ଆମେ ବାଲେଶ୍ୱର ଆସୁଥିଲେ, ତାପରେ ହଠାତରେ ତ ଆକ୍ସିଡେଣ୍ଟ ହେଲା, ଆଉ କିଛି ଜଣା ହିଁ ପଡ଼ିଲାନି କେମିତି। ଭଦ୍ରକରୁ ବାଲେଶ୍ୱର ଆସୁଥିଲେ? ଭଦ୍ରକ ବାଲେଶ୍ୱର ଭଦ୍ରକ କାମ କାଜ ହଁ, ଭଦ୍ରକ ସିଟି ଏଣ୍ଟ୍ରାନ୍ସ ଥିଲା ପର, ସେଥିପାଇଁ ଯାଇଥିଲି। ଆପଣ କୋଉ ବଗିରେ ବସିଥିଲେ? ଆମେ ଲାଷ୍ଟ ତା ଆଗର ବଗିଟା ଯୋଉଟା ସେଟା ବସିଥିଲି, ମାନେ ଜେନେରାଲ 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 ବଗିରେ ବସିଥିଲି। କୋଉ ଟ୍ରେନ ଆସୁଥିଲେ? ଏଟା ହଉଛି ହାଓଡ଼ା ଏକ୍ସପ୍ରେସ ଆସୁଥିଲୁ। ହାଉଡ଼ା ଏକ୍ସପ୍ରେସ। କେମିତି କ'ଣ ଟିକେ ମାନେ ଜଣା ପଡ଼ିଲା କି ମାଡ଼ ହେଲା ପୂର୍ବରୁ ନା କେମିତି କ'ଣ ଟିକେ ହେଲା? ନା, ସେ ଜଷ୍ଟ ନିଆଁ ଛିଟକିଲା ବେଳେ ଜଣା ପଡ଼ିଲା ଯେ ମାନେ ବହୁତ ଜୋର ଆବାଜ ଆସିଲା, ନିଆଁ ଛିଟକିଲା ଯେମିତି ଆବାଜ ଆସେ, ବହୁତ ଜୋର ଆବାଜ ଆସିଲା, କବାଟଟା ବନ୍ଦ କରୁଛୁ, ତାପରେ କିଛି ହେଲା ଆମେ କିଛି ଆଉ ଜାଣିପାରିଲୁନି। କବାଟ ନିଆଁ ଛିଟକିଲା ଭଳିଆ ନିଆଁ ଛିଟକିଲା କିଛି ସମୟ, ଅନେକ ନିଆଁଟା ଛିଟକିଲା ମାନେ ବହୁତ ଜୋର ଆବାଜ ଆସିଲା, ଆବାଜ ଆସିଲାକୁ ଆମେ ଡରିଗଲୁ, ଡରିଗଲାକୁ ତାପରେ ସେ ଛୁଆଟା ଝରକା କଡ଼େ ବସିଲା, ସେ କବାଟଟା ବନ୍ଦ କରିଦେଲା, ସେ କବାଟ ବନ୍ଦ କଲା ପରେ ହିଁ ତାପରେ ଆବାଜଟା ଆସିଲା, ତାପରେ ତାପରେ ଆଉ କିଛି ଜଣାପଡ଼ିଲା। ସିଏ ଦୁଇ ତିନି ପଲ ପାଲଟିକି ତଳେ ପଡିଛି ନା, ଯୋଉ କରିଥିଲେ ସେଇଟା ତ କରେଣ୍ଟ ନଥିଲା, କିଛି ବି ଦେଖାଯାଉନି, ଅନ୍ଧାରେ ଯିଏ ଯାହା ଉପରେ ମାଡି ଚାଲିଛି, ପୁରା ମାଡି ଚାଲିଛି ସମସ୍ତେ। ତାପରେ ସେଇ ବି ନା ନା ସେନ୍ସ ଥିଲା, ସେନ୍ସ ଥିଲା, ପୁଅ କେମିତି ଆଗକୁ ଉଠି ଯାଇକି ମତେ ବାହାର କଲା ସେଠୁ। କୋଉ ଜାଗାରେ ମାଡଟା ହେଇଛି? ଏଇ ଆଖି ଜାଗାଟା ମାଡଟା ହେଇଛି, ଏଠି ହେଇଛି, ଆଉ ଟିକେ ମୁଣ୍ଡଟା ଟିକେ ପେନ୍ କରୁଛି। ନା ସେଠି ଅନ୍ଧାରେ ଟୋଟାଲି କିଛି ନାହିଁ, ଖାଲି କିଏ ଯିଏ ବି ଲାଇଟ୍ ମାରୁଛି, ଯିଏ ଯାହା ପେସେଣ୍ଟକୁ ଯାହା ଲୋକମାନଙ୍କୁ ସେମାନେ ଖୋଜୁଛନ୍ତି ଆଉ। ଆଉ ସେଠି କେତେ ଲୋକ ପାଖାପାଖି ଥିଲେ? ଆମ ବଗିଟାରେ ପ୍ରାୟ 250 ପାଖାପାଖି ଲୋକ ଥିଲେ, 250-300। ସେଇଟା ତ ସାର୍ କହିହବନି, ସେଇଟା କହିହବନି, ସେଇଟା ଆମେ ପୁଅକୁ ଯେମିତି ମୁଁ ପାଇଛି ସେମିତି ମୁଁ ସେଠୁ ବାହାରିକି ପଳେଇ ଆସିଛି। ମାନେ ଲୋକ ଯାଇକି ହେଲ୍ପ କରିକି କାଢ଼ିଲେ ନା? ନା, ମୋ ପୁଅ ବାହାର କଲା ମତେ, ମୁଁ ସେଠି ଫସିଥିଲି, ମୋ ପୁଅ ଯାଇକି ବାହାର କଲେ। ସେଠୁ କଲା ପରେ ତାପରେ ଆମେ ଆସିକି ଗୋଟେ ଜାଗାରେ ଟିକେ ରେଷ୍ଟ ନେଲୁ, ତାପରେ ସେଠୁ ଆମେ ବାହାରି ପଡ଼ୁଛୁ, ସେଠିକା ଲୋକମାନେ ଆମକୁ ସାହାଯ୍ୟ କଲେ। ବାରିପଦାକୁ ଗୋଟେ ପିଲା ଆସୁଥିଲା, ସେ ଛୁଆଟା ଆସିକି ଆମକୁ ବହୁତ ସାହାଯ୍ୟ କଲା, ମାନେ ଆଣିକି ବାରିପଦା ବହୁତ ଲୋକ ସେଠି ଥିଲେ, ସାଧାରଣ ଲୋକ ପାଣି ଫାଣି ନେଇ ଲାଇଟ୍ ଫାଇଟ୍ ନେଇ ସବୁ ଯାଇକି ବାହାର କରୁଥିଲେ, ତାପରେ ବାହାର କରୁଛନ୍ତି, ଆମ୍ବୁଲାନ୍ସ ବି କିଛି ସମୟ ଭିତରେ ଯାଇ ପହଞ୍ଚୁଛି, ସବୁ ସାହାଯ୍ୟ କରୁଛି, ପାଣି ଫାଣି ସବୁ ନେଇକି।